ବୈଜ୍ଞାନିକମାନଙ୍କ ମତ ଅନୁସାରେ ଆଜିଠାରୁ ପ୍ରାୟ 454 କୋଟି ବର୍ଷ ପୂର୍ବେ ପୃଥିବୀର ଜନ୍ମ ହୋଇଥିଲା। କଥାରେ ଅଛି, ଯିଏ ଜନ୍ମ ଗ୍ରହଣ କରେ ତାର ମୃତ୍ୟୁ ମଧ୍ୟ ନିଶ୍ଚିତ ଘଟିବ। ତେବେ ଭବିଷ୍ୟତରେ ପୃଥିବୀ ଧ୍ୱଂସ ହେବା ସୁନିଶ୍ଚିତ, କିନ୍ତୁ କିପରି, ଆସନ୍ତୁ ଜାଣିବା। କେଉଁ କାରଣ ଗୁଡ଼ିକ ଯୋଗୁଁ ପୃଥିବୀ ଧ୍ୱଂସ ହୋଇପାରେ? ଆଜିର ଭିଡିଓରେ ଆମେ ମୁଖ୍ୟ ପାଞ୍ଚଟି କାରଣ ବିଷୟରେ ଆଲୋଚନା କରିବା। ପ୍ରଥମ, ଆଷ୍ଟ୍ରଏଡ୍ ବା ଉଲ୍କାପିଣ୍ଡ। ମୁଁ ସର୍ବପ୍ରଥମେ ଅନ୍ତରିକ୍ଷ ବିପଦ ବିଷୟରେ କହିବି। ଏକ ଉଲ୍କାପିଣ୍ଡ ବା ଆଷ୍ଟ୍ରଏଡ୍ ଦ୍ୱାରା ପୃଥିବୀ ଧ୍ୱଂସ ହେବାର ଆପଣ ଅନେକ ଚଳଚ୍ଚିତ୍ର ଗୁଡ଼ିକରେ ଦେଖିଥିବେ, କିନ୍ତୁ ଏହା ବାସ୍ତବରେ କିପରି ହେବ? ନାସାର ଜେଟ୍ ପ୍ରପଲସନ୍ ଲାବୋରେଟୋରୀ ଅନୁସାରେ ପ୍ରତିବର୍ଷ ଅନେକ ଆଷ୍ଟ୍ରଏଡ୍ ଅନ୍ତରିକ୍ଷରୁ ଆସି ପୃଥିବୀ ଉପରେ ପଡ଼ିଥାଏ। ଏହାର ଆକାର ଏକ ଛୋଟ ଗାଡ଼ି ଭଳି ମଧ୍ୟ ହୋଇପାରେ, କିନ୍ତୁ ଏତେ ଛୋଟ ଆଷ୍ଟ୍ରଏଡ୍ ପୃଥିବୀକୁ ଧ୍ୱଂସ କରିପାରିବ ନାହିଁ। କିନ୍ତୁ ଏହାର ଆକାର ବହୁତ ବଡ଼ ହୋଇଥିଲେ ଏହା ପୃଥିବୀକୁ ଧ୍ୱଂସ କରିବାରେ ସକ୍ଷମ ହୋଇପାରେ। 1908 ମସିହାରେ 200 ଫୁଟ ଆକାରର ଏକ ବଡ଼ ପଥର ପୃଥିବୀ ଉପରେ ଆସି ପଡ଼ିଥିଲା ଏବଂ ଏହା ସାଇବେରିଆ ଉପରେ ପଡ଼ି ଏକ ଧମାକା ସୃଷ୍ଟି କଲା। ଏହି ଧମାକା ନାଗାସାକି ଏବଂ ହିରୋସୀମା ଉପରେ ହୋଇଥିବା ପରମାଣୁ ବୋମା ବିସ୍ଫୋରଣ ଠାରୁ ମଧ୍ୟ ହଜାରେ ଗୁଣ ଶକ୍ତିଶାଳୀ ଥିଲା, କିନ୍ତୁ ଏହା ମଧ୍ୟ ପୃଥିବୀକୁ ଧ୍ୱଂସ କରିପାରିଲା ନାହିଁ। ବୈଜ୍ଞାନିକମାନଙ୍କ ମତ ଅନୁସାରେ ପୃଥିବୀ ନିକଟରେ ଏବେ ସୁଦ୍ଧା କୌଣସି ଏପରି ଉଲ୍କାପିଣ୍ଡ ନାହିଁ ଯାହା ପୃଥିବୀକୁ ଧ୍ୱଂସ କରିପାରିବ, କିନ୍ତୁ ଭବିଷ୍ୟତରେ କ'ଣ ଘଟିବ ତାହା କୁହାଯାଇପାରିବ ନାହିଁ। ଦ୍ୱିତୀୟ, ବ୍ଲାକ୍ ହୋଲ୍। ବୈଜ୍ଞାନିକମାନଙ୍କ ଅନୁସାରେ ଆମର ମିଲ୍କ we ଗ୍ୟାଲେକ୍ସିରେ ପ୍ରାୟ 1 କୋଟିରୁ ଅଧିକ ବ୍ଲାକ୍ ହୋଲ୍ ଅବସ୍ଥିତ। ବ୍ଲାକ୍ ହୋଲ୍ର ଦାଉରୁ କୌଣସି ଜିନିଷ ରକ୍ଷା ପାଇପାରିବ ନାହିଁ। ବ୍ଲାକ୍ ହୋଲ୍ ଗୁଡ଼ିକର ଘନତ୍ୱ ଖୁବ୍ ଅଧିକ ଏବଂ ଶକ୍ତିଶାଳୀ ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ ଏହା ତା ନିକଟରେ ଥିବା ସମସ୍ତ ବସ୍ତୁଗୁଡ଼ିକୁ ତା ଭିତରକୁ ଟାଣି ନେଇଥାଏ। ତେବେ ଆପଣମାନେ ଚିନ୍ତା କରନ୍ତୁ, ଯଦି ଭବିଷ୍ୟତରେ ଆମର ସୌରମଣ୍ଡଳ ମଧ୍ୟକୁ କୌଣସି ବ୍ଲାକ୍ ହୋଲ୍ ପ୍ରବେଶ କରେ, ତେବେ ପୃଥିବୀର ଧ୍ୱଂସ ହେବା ନିଶ୍ଚିତ ଅଟେ। ତୃତୀୟ, ଭଲକାନୋ ବା ଆଗ୍ନେୟଗିରି। ଏହି ଶାନ୍ତ ଦେଖାଯାଉଥିବା ଭଲକାନୋ ଗୁଡ଼ିକ ପୃଥିବୀକୁ ଧ୍ୱଂସ କରିବାର କ୍ଷମତା ରଖିଥାନ୍ତି। 1783 ମସିହାରେ ସାଇବେରିଆରେ ଥିବା ଏକ ଆଗ୍ନେୟଗିରି ଧ୍ୱଂସ ହେଲା ଏବଂ ଏହିଠାରୁ ନିର୍ଗତ ଲାଭା ଦ୍ୱାରା 9000 ଲୋକ ପ୍ରାଣ ହରାଇଥିଲେ ଏବଂ ସେଇଠାରେ ପ୍ରଚୁର ପରିମାଣର ଧୂଆଁ ନିର୍ଗତ ହେଲା, ଯାହାର ପ୍ରଭାବରେ ସୂର୍ଯ୍ୟ କିରଣ ମଧ୍ୟ ଠିକ୍ ଭାବରେ ପୃଥିବୀ ଉପରେ ପଡ଼ିପାରିଲା ନାହିଁ। ପୃଥିବୀର ତାପମାତ୍ରା 9 ଡିଗ୍ରୀ କମିଯାଇଥିଲା। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହା ଏକ କ୍ଷୁଦ୍ର ଭଲକାନୋ ଥିଲା। ତେବେ ଚିନ୍ତା କରନ୍ତୁ, ପୃଥିବୀରେ ଏହାଠାରୁ ଅନେକ ବିଶାଳ ଭଲକାନୋ ଗୁଡ଼ିକ ଅବସ୍ଥିତ। ଯଦି ଭବିଷ୍ୟତରେ ଏଗୁଡ଼ିକ ନଷ୍ଟ ହେଲେ ପୃଥିବୀର ଧ୍ୱଂସ ହେବା ସୁନିଶ୍ଚିତ। ଚତୁର୍ଥ, ମନୁଷ୍ୟ। ହଁ ଆଜ୍ଞା, ମନୁଷ୍ୟ ହିଁ ପୃଥିବୀକୁ ଧ୍ୱଂସ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିପାରେ। ଆମେ ନିଜେ ଆମର ବାସଗୃହକୁ ଧ୍ୱଂସ କରିବାରେ ଲାଗି ମନୁଷ୍ୟ ଦ୍ୱାରା ହେଉଥିବା ବାୟୁମଣ୍ଡଳର ପ୍ରଦୂଷଣ କାରଣରୁ ପୃଥିବୀର ତାପମାତ୍ରା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହା ସହିତ ପରମାଣୁ ଯୁଦ୍ଧ ଦ୍ୱାରା ମଧ୍ୟ ମନୁଷ୍ୟ ପୃଥିବୀର ଧ୍ୱଂସ ଘଟାଇପାରେ। ଏପରିକି ମନୁଷ୍ୟ ଦ୍ୱାରା ତିଆରି ରୋବୋଟମାନେ ମଧ୍ୟ ପୃଥିବୀକୁ ନଷ୍ଟ କରିବାର ସମ୍ଭାବନା ରହିଛି। ପଞ୍ଚମ ଏବଂ ଶେଷ କାରଣ, ଏଲିଏନ୍। ଭବିଷ୍ୟତରେ ଏଲିଏନ୍ ମାନଙ୍କ ଦ୍ୱାରା ପୃଥିବୀ ଧ୍ୱଂସ ହେବାର ଆଶଙ୍କା ରହିଛି। ଯଦି ବି ମନୁଷ୍ୟ ଆଜି ପର୍ଯ୍ୟନ୍ତ ଏଲିଏନ୍ ମାନଙ୍କ ବିଷୟରେ କୌଣସି ସନ୍ଧାନ ପାଇପାରି ନାହିଁ, ତଥାପି ଅନେକ ବୈଜ୍ଞାନିକମାନଙ୍କ ମତ ଅନୁସାରେ ସମସ୍ତ ଗ୍ୟାଲେକ୍ସି ଗୁଡ଼ିକରେ ଜୀବନ ସମ୍ଭବ। ଏହାଛଡ଼ା ସ୍ୱର୍ଗୀୟ ଶ୍ରୀ ଷ୍ଟିଭେନ୍ ହକିଂଙ୍କ ଅନୁସାରେ ଯଦି ଏଲିଏନ୍ ମାନେ କେବେ ପୃଥିବୀ ଉପରେ ଆକ୍ରମଣ କରନ୍ତି, ତେବେ ପୃଥିବୀ ଧ୍ୱଂସ ପାଇବା ସୁନିଶ୍ଚିତ ଅଟେ। ଆପଣମାନଙ୍କୁ କ'ଣ ଲାଗୁଛି, ପୃଥିବୀର ଅନ୍ତ କିପରି ହେବ? ଆପଣମାନଙ୍କର ମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।